ବବୁଲୁ ଖାଇବୁ ପଖାଳ ଶୁଖୁଆ ଖାଇବୁ ଆମେ ଇଲିଶ ବି ଖାଇବୁ ନା ଆଜି ଅଲଣା ଆଜି ଖାଇବୁ ହଁ ମୋତେ ରିଫିଲ୍ କରୁନ ବାପାରେ ଖଳଖିଆ ଆଉ ଗୋଟିଏ ଦେଇଦିଅ ବାଇଗଣ କଟା ହେଇକି ନହେଲେ ରସୁଣ ଦେଇଦେବା ଏପଟର ଟମାଟୋ ଶୁଖୁଆ ଦିଅ ଟମାଟୋ ଶୁଖୁଆ ଦେଶୀ ଦେଖିଲ କଟା ହବ ମାମା କାଟି ନାହାନ୍ତି ଏଇଟା କଣ ପେଟ ଚିରା ନା କଣ କହିଲ ବାଘ ଯାଉଛି ବବୁଲୁ ଖାଇବୁ ପଖାଳ ଶୁଖୁଆ ଖାଇବୁ ଆମେ ଇଲିଶ ବି ଖାଇବୁ ନା ଆଜି ଅଲଣା ଆଜି ଖାଇଦେବା ଇଏ ଛୁଆଟା ଖାଲି କହିଲା କାଠା କାଠା କିଛି ଶୁଖୁଆ ବଜା ହେଇଗଲା ଛୋଟ ବାଇଗଣ ହେଇଗଲା ବାଇଗଣ ଟମାଟୋ ଚିପା ମାଛ ଦେଖୁଛନ୍ତି ପଖାଳ ଖାଇବା ଆଜି ବର୍ଷା ପୁରା ଢାଳୁଛି ଦେଖଉଛି ବାହାରେ ଆପଣଙ୍କୁ ବାହାର ଦୃଶ୍ୟ ଦେଖନ୍ତୁ କି ବର୍ଷା ଆମ ବାଡ଼ି ପଟ ଦାଣ୍ଡ ପଟ ଦେଖିବା ବର୍ଷାର ଦୃଶ୍ୟ ବର୍ଷା ପାଗକୁ ଶୁଖୁଆ ଆଉ ପଖାଳ ଖାଇବାର ଯେଉଁ ମଜା ନିଆରା ରାନୀ ଶୋଇଛି ବର୍ଷା ହେଉଛି ବର୍ଷା ନିର୍ଧୁମ ବର୍ଷା ବନେଇଥିଲୁ ସେଦିନ ସାମ୍ନା ଡାକନ୍ତ ହେଲା କ'ଣ ନିର୍ଧୁମ ବର୍ଷାର ଓ କି ବର୍ଷା ବର୍ଷା କହିତ ପଡ଼ୁଛି ଯାଇକି ଠାକୁର ଘର ଉପରେ ଦେଖନ୍ତୁ କହିତ ପଡ଼ୁଛି ଅଳ୍ପ ପାଚି ଖସିଲାଣି ବଲ୍ ଭଳିଆ ସବୁ ଉଡ଼ିଛି ଆମର ଏଇ କବାଟଟା ଦିଆହେଇଛି ଅର୍ଡ଼ର ଲଗା ହବ ବାଡ଼ି ଯେଉଁ ଛାତ ସିଡ଼ି ଘର ପଖାଳ ରେଡ଼ି ହେଇଗଲା ପଖାଳ ଭାତ ଏପଟର କଇଥ ଚଟଣି ମିର୍ଚ ଲଙ୍କା ଏଇଟା ଶୁଖୁଆ ଆଳୁ ଟମାଟୋ ଚକୁଡ଼ା ଗୋଟେ ସ୍ନାପ୍ ନେଇଯିବା ବବୁଲ ବଢ଼ା ହେଲା ବବୁଲର ମୋର ବର୍ଷା ପାଗ
ଟମାଟର ପଖାଳ ଖିଆ ପୁରା ନିଆରା ହବ। ବବୁଲ ଲୁଣ ପକେଇ ଦେଇଛି, ଆଣିଦେବା ଅଳ୍ପ ଭାତ ଲୁଣ ପକଉଥିଲେ। କେଉଁ କେଉଁ ମାନଙ୍କୁ ସବୁ ପଖାଳ ବର୍ଷା ଦିନରେ ପଖାଳ ଖାଇତେ ଭଲ ଲାଗେ, ଆଉ ପଖାଳ ସହିତ ବେସିକାଲି ଶୁଖୁଆ ଖାଇତେ ଭଲ ଲାଗେ, ସେମାନେ କମେଣ୍ଟରେ ଜଣେଇବେ। କାରଣ ଆମେ ବି ବହୁତ ଲୋକଙ୍କୁ ଶୁଖୁଆ ବହୁତ ଭଲ ଲାଗୁଥିବ। ଆମର ତ ଓଡ଼ିଆମାନଙ୍କର ତ ସ୍ପେଶିଆଲ ଜିନିଷ ପଖାଳ, ତା ସହିତ ଏ ଜିନିଷ ଖାଇଦେବା। ତାପରେ କ'ଣ ସବୁ ଡେଲି ରୁଟିନ୍ କ'ଣ ହେଉଛି ସବୁ ମୁଁ ଆପଣଙ୍କର ସେୟାର କରିବେ। ମଙ୍ଗଳବାର, ଗୁରୁ ଦିବସ, ଟିଚର୍ସ ଡେ, ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ସମସ୍ତେ ଭଲରୁ ଖୁସିରୁ, ମୋ ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଉନ୍ନତି କରନ୍ତୁ, ବହୁତ ଭଲ ପାଠ ପଢ଼, ନିଜର ସୁନ୍ଦର ଭବିଷ୍ୟତ ସୃଷ୍ଟି କର। ଚାଲ ଖାଇଦେବା, ତାପରେ ଦେଖିବା କ'ଣ ଅଛି। 2000 years later ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିବା ବାଳକର ଜନ୍ମଦିବସକୁ ଜନ୍ମଦିବସକୁ ଯେଦିନ ଇତିହାସରେ ଗୁରୁ ଦିବସ ରୂପରେ ପାଳନ କରାଯିବ ତାହା କେହି ଜାଣିନଥିଲେ। ସେହି ବାଳକ ଜଣକ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତାଙ୍କ ଦ୍ରୋଣାଚାର୍ଯ୍ୟ ଏବେ ଏକଲବ୍ୟ ଏମିତି ଅନେକ ଗୁରୁ ଶିଷ୍ୟ ସମ୍ପର୍କରେ ପୁରାଣରେ ଉଲ୍ଲେଖ କରାଯାଇଛି, ଯାହାକୁ ପଢ଼ିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ ସତ, କିନ୍ତୁ ଭକ୍ତିରେ ଆମ ମୁଣ୍ଡ ନଇଁଯାଏ। ଆଜି ପବିତ୍ର ଗୁରୁ ଦିବସରେ ଗୁରୁ ଦିବସ ହେଉଛି ଗୁରୁମାନଙ୍କ
ଗୁରୁ ଏବଂ ଶିଷ୍ୟ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏଠାରେ ଆମେମାନେ ଉପସ୍ଥିତ କାହିଁକି ଆପଣମାନଙ୍କୁ କମ୍ ବେଶୀ ଜଣାଥିବ। ଆଜିର ଦିନଟି କେବଳ ଦିନଟି ନୁହେଁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କରିଯାଇଥିବା ଆଜିର ଆଶୀର୍ବାଦ। ଏହି ଦିବସ ଉପଲକ୍ଷେ ଆପଣମାନଙ୍କୁ ମୁଁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଆମେ ଗୁରୁଙ୍କ ସମ୍ମାନାର୍ଥେ ପାଳନ କରି ଆସୁଅଛୁ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଶ୍ଳୋକ ଶିଖାଏ ଏକାଧାରାରେ ଶିଖାଇ ଦିଏ ଯେ ଆମକୁ ଗୁରୁ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ପୁଣି ଜ୍ଞାନ ଗୁଣ ପ୍ରାପ୍ତି କରିବାର ପ୍ରଥମ ପ୍ରଦର୍ଶକ। ସବୁଦିନ ଆମ ମନରେ, ହୃଦୟରେ ଓ କର୍ମରେ ଗୁରୁ ଦିବସ ପାଳନ କରିବା, ଗୁରୁଙ୍କୁ ସମ୍ମାନ କରିବା ଓ ଗୁରୁଙ୍କ ବାଣୀକୁ ଅକ୍ଷରେ ଅକ୍ଷରେ ପାଳନ କରି ନିଜର ଅନ୍ଧକାର ଜୀବନକୁ କ୍ରମେ କ୍ରମେ ଆଲୋକିତ କରି ସମାଜରେ ନିଜକୁ ପ୍ରତିଷ୍ଠିତ କରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଓଂ ଗୁରବେ ନମଃ। ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ପାଳନ କରାଯାଏ। ଆଜି ହେଉଛି ଗୁରୁ ଦିବସ ବା ଟିଚର୍ସ ଡେ। ଆମ ଜୀବନରେ ଆଲୋକ ଅନ୍ଧାରକୁ ଯିଏ ଦୂର କରି ଆଲୋକ ଦେଇଛନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଗୋଟେ ସ୍ପେଶିଆଲ ଡେ ଆଜି, ଯେଉଁଥିରେ ଆମେ ବହୁତ କିଛି ଜିନିଷ ଆମେ ଯେଉଁ ପିଲାମାନଙ୍କୁ କହିଲ, ବହୁତ ବଢ଼ିଆ ବଢ଼ିଆ କଥା କହିଲ ଯେ ଆମମାନଙ୍କର କ'ଣ ଭୂମିକା ତୁମମାନଙ୍କ ଜୀବନରେ। ଆମେ ପ୍ରଥମେ ଆଲୋଚନା କରିବା ଗୁରୁ ଦିବସର ପ୍ରାଚୀନ, କାରଣ ଗୁରୁ ଶିଷ୍ୟ ସମ୍ପର୍କ ପୁରାତନ ଯୁଗରୁ ଚାଲି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଗୁରୁ ଦିବସ ପାଳନ ହେବାର ସମୟ ଏବଂ ତା'ର ପୂର୍ବ ପାର୍ଶ୍ୱ ଏବଂ ତା'ର ପରପାର୍ଶ୍ୱ କଥା ଆମେ ଆଲୋଚନା କରିବା। ସେ ସମୟରେ ଯେତେବେଳେ ଆନସେଣ୍ଟ ଟାଇମ୍ କଥା କହୁଛି, ଯେଉଁଟାକି ତୁମେ ସ୍କ୍ରିପ୍ଚର୍ମାନଙ୍କରେ ପଢ଼ୁଛ, ବିଭିନ୍ନ ଗୁରୁ ଏବଂ ଶିଷ୍ୟମାନଙ୍କ ସମ୍ପର୍କ ବିଷୟରେ ତୁମେ ସବୁ ବହୁ ଜାଣିଛ, ଏକଲବ୍ୟଙ୍କର ହଉ, ଅରୁଣଙ୍କର ହଉ ବା ଉପମନ୍ୟୁଙ୍କର ହଉ, ତ ସେ ସମ୍ପର୍କରେ ଗୁରୁମାନେ ଥିଲେ ଈର୍ଷା ପରାୟଣ ବ୍ୟକ୍ତିତ୍ୱ। ଗୁରୁମାନେ ଶିଷ୍ୟମାନଙ୍କୁ ପାଖରୁ କାର୍ଯ୍ୟ ହାସଲ କରୁଥିଲେ, ଶିଷ୍ୟମାନେ ନିଜ ଜୀବନରେ ବହୁ କିଛି ସମୟ ଦେଉଥିଲେ, ସମ୍ପୂର୍ଣ୍ଣ ସମୟ ଦେଉଥିଲେ, ନିଜ ବୟସର ଅଧିକାଂଶ ସମୟ ସେ ଗୁରୁଙ୍କ ପାଇଁ ଦେଉଥିଲେ। ଗୁରୁ ସେମାନଙ୍କର ଜୀବନକୁ ମାନେ ପରିବର୍ତ୍ତିତ କରୁଥିଲେ, ଭବିଷ୍ୟତରେ ସେମାନେ କ'ଣ ହେବେ ଗୁରୁ ନିର୍ଦ୍ଧାରଣ ମଧ୍ୟ କରୁଥିଲେ, ସେହି ଅନୁଯାୟୀ ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ଏସବୁ ବିଷୟରେ ତୁମେ ସବୁ ଜାଣିଛ। ପରବର୍ତ୍ତୀ ଷ୍ଟେପ୍ରେ ସେମାନେ ତ ବଡ଼ ହେଲା ପରେ ଆସିଥିଲେ ଏବଂ ନିଶ୍ଚିତ କର୍ମନିଯୁକ୍ତିରେ ପହଞ୍ଚୁଥିଲେ। କିଛି କିଛି ଗୁରୁଙ୍କୁ କୁଳଗୁରୁର ଆଖ୍ୟା ମଧ୍ୟ ଦିଆହେଉଥିଲା, ଯେଉଁଠିକି ରାଜା ମହାରାଜାମାନଙ୍କ ଘରେ ସେମାନେ ମାନେ ସେ ଗୁରୁମାନେ ରହୁଥିଲେ। ସମସ୍ତ ପ୍ରକାର ଯେତିକି ପ୍ରୋବ୍ଲେମ ସବୁ କ୍ରିଏଟ୍ ହେଉଥିଲା ରାଜାଙ୍କ ସୋଏଥିରେ, ରାଜାମାନେ ତାଙ୍କର ସଲ୍ୟୁସନ୍ ନେଉଥିଲେ, ଏଭଳି ଚାଲୁଥିଲା। ଯାହା ବି ହେଉ, ଗୁରୁମାନଙ୍କୁ ବହୁ ଉଚ୍ଚ ପଦରେ ଅଭିଯୁକ୍ତ କରାହେଇଥିଲା, କିନ୍ତୁ ତାଙ୍କ ଭିତରେ ଥିଲା ପାଠ, ଗୁରୁମାନଙ୍କର ଈର୍ଷାପରାୟଣ ପଣିଆ ଥିଲା। ଶିଷ୍ୟମାନଙ୍କୁ ସେମାନେ ନିଜର ଅଧୀନସ୍ଥ ବୋଲି ସ୍ୱୀକାର କରୁଥିଲେ। ତାପରେ ଗ୍ରାଜୁଆଲି ଯେତେବେଳେ ଆମେ ଆଧୁନିକତାକୁ ପ୍ରବେଶ କଲେ, ସେ ସମୟରେ ଗୁରୁମାନେ ହେଲେ ବିଶ୍ଳେଷିତ। ଶିଷ୍ୟମାନଙ୍କର ବିଭିନ୍ନ ପ୍ରକାର ସବୁ ଚାଲିଲା, ଆଚାର ବ୍ୟବହାରରେ ପରିବର୍ତ୍ତନ ଆସିଲା, ଶିକ୍ଷାର ମାନ ବଢ଼ିଲା, ଶିକ୍ଷାର ବିସ୍ତୃତି ପଣିଆ ବଢ଼ିଲା, ଶିକ୍ଷାର ଆବଶ୍ୟକତା ବଢ଼ିଲା। ଯେତେବେଳେ ଆଗରୁ କିଛି କିଛି ସ୍ପେସିଫାଏଡ଼୍ ଷ୍ଟୁଡ଼େଣ୍ଟମାନେ ବା ସ୍ପେସିଫାଏଡ଼୍ ଫ୍ୟାମିଲିର ପିଲାମାନେ ପାଠ ପଢ଼ୁଥିଲେ, ସେ ଜିନିଷଟା ପରିବର୍ତ୍ତିତ ହୋଇଗଲା ଯେ ସମସ୍ତେ ପଢ଼ିବେ। ସେ ସମୟରେ ସର୍ବପଲ୍ଲୀ ରାଧାକୃଷ୍ଣନ ଅନୁଭବ କଲେ ଶିକ୍ଷକମାନଙ୍କର ବେଦନା, ତେଣୁ ସେ ସମଗ୍ର ଜାତିକୁ ବା ଆମ ଭାରତବର୍ଷକୁ ଏହି ଆହ୍ୱାନ ଦେଇଗଲେ ଯେ ସମସ୍ତେ ଗୁରୁଙ୍କୁ ନିଜର ଆୟୁଧ ରୂପେ ଧର, କାରଣ ଗୁରୁ ହିଁ ଆମ ଜୀବନକୁ ପରିବର୍ତ୍ତିତ କରନ୍ତି।
ଏଇଭଳି ଭାବରେ ଆମେ ଯେତିକି ଅନ୍ୟ ସବୁ ରେପୁଟେଡ଼୍ ଫେମସ୍ ପର୍ସନାଲିଟି ଯଦି ଆମେ ଆନାଲିସିସ୍ କରିବା, ସେମାନେ ନିଜର ଅଟୋବାୟୋଗ୍ରାଫି ଏହା ହିଁ ଲେଖିଛନ୍ତି। ମୁଁ ଆଜି ଯଦି ଆଜି ଏ ସ୍ଥାନରେ ଅଛି, ତାର ମୂଳ କାରଣ ହେଉଛି ମୋ ଗୁରୁ। ମୋ ପଛରେ ଥିବା ମୋ ଗୁରୁ ମୋତେ ବହୁ ଉନ୍ନତିର ଶିଖରେ ପହଞ୍ଚାଇଛନ୍ତି ବା ମୋର ପଥ ପ୍ରଦର୍ଶକ ହୋଇଛନ୍ତି, ମୋ ଭବିଷ୍ୟତକୁ ପରିବର୍ତ୍ତନ କରିଛନ୍ତି, ଏଟସେଟ୍ରା ଏଟସେଟ୍ରା। ବର୍ତ୍ତମାନ ଗୁରୁ ଦିବସର ପରବର୍ତ୍ତୀ ସମୟକୁ ପଳାଇ ଆସିବା। ସେ ଆହ୍ୱାନ କରିଦେଇଗଲେ ସିନା ରାଧାକୃଷ୍ଣ ଯେ ଗୁରୁ ଦିବସରେ ଗୁରୁଙ୍କୁ ପୂଜା କର, ଆମର ସେ ଗୁରୁ ଦିବସରେ ହିଁ ଗୁରୁଙ୍କୁ ପୂଜା କରିବାଟା ରହିଗଲା ପ୍ରତିବର୍ଷ 2023। ଏଠି ଶିକ୍ଷକ ଗୁରୁ ପରିବର୍ତ୍ତିତ ହୋଇଗଲେ ଶିକ୍ଷକରେ, ଶିକ୍ଷକମାନେ ପରିବର୍ତ୍ତିତ ହୋଇଗଲେ ଛାତ୍ରରେ। ବର୍ତ୍ତମାନ ସମାଜରେ ପ୍ରତ୍ୟେକ ଶିକ୍ଷକ ତା ପ୍ରାଣପ୍ରାଣୀ ଚେଷ୍ଟା କରୁଛି ଗୋଟେ ଗୁରୁ ହେବା ପାଇଁ। ଏଥିପାଇଁ ସେ ତାର ବହୁମୂଲ୍ୟ ସମୟ ତମ ପାଖରେ ଦେଉଛି, ବହୁ ପରିଶ୍ରମ କରୁଛି। ଏଥିରେ ମେ ବି ବହୁତ ଲୋକଙ୍କର ଗଣନା, ଇଭେନ୍ ଇଫ୍ ମୋ ଇନଷ୍ଟିଚ୍ୟୁଟ୍ ହଉ ମୋ ସ୍କୁଲ ହଉ, କିଛି ଗାର୍ଡିଆନଙ୍କର ଗଣନା ଯେ ଏମାନେ ପଇସା ପାଉଛନ୍ତି, ସେମାନେ ପାଠ ପଢ଼ାଉଛନ୍ତି, ଦେ ଆର୍ ରିଲେଟିଂ ଆୱାର ଏଫର୍ଟ ଇନ୍ ୱିଥ୍ ଦ ମନି। ସେଇଥିପାଇଁ ମେ ବି ପରିବର୍ତ୍ତିତ ହେଇଛି ସମାଜ। କିନ୍ତୁ ପ୍ରତ୍ୟେକ ମୁଁ ଶିକ୍ଷକ ହିସାବରେ କହୁଛି, ପ୍ରତି ଶିକ୍ଷକ ଚାହୁଁଛି ମୁଁ ଗୁରୁ ହେବି ଗୋଟେ ପିଲାର, ତାର କାର୍ଯ୍ୟକଳାପ, ତାର ଆଚାର ବ୍ୟବହାର, ତାର ଭବିଷ୍ୟତକୁ ମୁଁ ସୁଧାରିବାରେ ମୋର ସମସ୍ତ ପ୍ରଚେଷ୍ଟା ମୁଁ ଏଠି ପ୍ରଦାନ କରିବି। କିନ୍ତୁ ଶିକ୍ଷକଟି ଛାତ୍ରଟିଏ ଚାହୁଁନା, କୌଣସି ଛାତ୍ର ବର୍ତ୍ତମାନ ଚାହୁଁନି ମୁଁ ଗୋଟେ ଶିଷ୍ୟରେ ପରିଣତ ହୁଅନ୍ତି। ସେ ତାର ଖୋଜୁଛି ସ୍ୱାର୍ଥ, ଯଦି ଏ ଗୁରୁ ମୋତେ ଭଲ ପାଇଲେ ବା ଶିକ୍ଷକ ମୋତେ ଭଲ ପାଇଲେ ମୋର ଫେଭରାଇଟ୍ ଫର୍ ସମ୍ ଟାଇମ୍, କିଛି ସମୟ ପାଇଁ, ପରବର୍ତ୍ତୀ ଷ୍ଟେପ୍ରେ ଆଉ ଗୋଟେ ମିଳୁଛି ସେ ମୋର ଫେଭରାଇଟ୍। ତ ଏଇଭଳି ଭାବରେ ବର୍ତ୍ତମାନ ଗୁରୁ ଆଶାରେ ରହିଯାଇଛି ଯେ ବା ଗୋଟେ ଶିକ୍ଷକ ଆମ ସୋସାଇଟିର ଆମମାନଙ୍କ ନାଁ ଯୁବକ ଏଠି କ'ଣ ବକ୍ତୃତା କରୁଛି। ଏବଂ ଅତି ଆଦର୍ଶ ପିଲାମାନେ, ଆଜି ଗୁରୁଦେବ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି। ସମଗ୍ର ଭାରତବର୍ଷରେ ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଗୁରୁ ଦିବସ ପାଳନ କରୁ। ଗୁରୁ ଦିବସ ପାଳନ କରିବା ଗୁରୁମାନଙ୍କ ସମ୍ମାନ। ଆଜିକାର ଯେଉଁ ପିଲାମାନେ ଆମର ପାଖରେ ପଢ଼ୁଛନ୍ତି ବା ପଢ଼ି ଛାଡ଼ିକି ଯାଇଛନ୍ତି, ମୁଁ କହୁଛି ଯେଉଁମାନେ ପୂର୍ବବେତ ଯେଉଁ ପିଲା ବା ଆଗରୁ ଯେଉଁ ପିଲାମାନେ ଏଠି ପଢ଼ିଛନ୍ତି, ଭଲ ରେଜଲ୍ଟ କରିଛନ୍ତି, ଟପର୍ ବି ହେଇଛନ୍ତି ତିଳି ବ୍ଲକର, ଭଲ ରୋଜଗାର କରିଛନ୍ତି ବହୁତ ପିଲା, ଏଇ କୋଚିଂରେ ବହୁତ ପିଲା ଭଲ ପିଲାଙ୍କ ସର୍ବା ଦେବାରେ ପିଲାଙ୍କର ଅସୁବିଧାକୁ ପାଠଗତ ଅସୁବିଧାକୁ ଦୂର କରିବା ତ୍ରୁଟି କରିଅଛି ସେଇଆ ହୁଏ। ପୁରୁଣା ପତ୍ର ନଜରିରେ ନୂଆ ପତ୍ର କଳେ, ତେଣୁ ଗୁରୁ ଦିବସ ପାଳନ କରିବା କେବଳ ଏଇ ବର୍ଷର ପାଇଁ। ଯେଉଁ ପିଲାମାନେ ଷଷ୍ଠରୁ ତ ଦଶମ ଯାଏ ଏଠି ପଢ଼ୁଛନ୍ତି, ସେମାନେ ଦୀର୍ଘ ପାଞ୍ଚ ବର୍ଷ କି ଚାରି ବର୍ଷ ଆମ କୋଚିଂରେ ଏଇ କୋଚିଂ ପାଇଁ ଉପରେ ନିର୍ଭର କରୁ କ୍ୟାରିୟର, ଯେଉଁଟାକି ଇମ୍ପୋର୍ଟାଣ୍ଟ ସମୟ। ତେଣୁ ତମେ ପାଠ ପଢ଼, ଭଲ ପଢ଼, ଭଲ ନାଁ କର, ଏବଂ ଭବିଷ୍ୟତରେ ଆମ କଥା ମନେ ପଡ଼ୁ ନ ପଡ଼ୁ ତମେ ଜଣେ ଭବିଷ୍ୟତରେ ଭଲ ନାଗରିକ ହୁଅ, ଭଲ ଦେଶ ପାଇଁ ଯାହା କରିବା କଥା କର, ପରିବାର ପାଇଁ ଯାହା କରିବା କଥା କର, କିଛି ନାହିଁ। କିନ୍ତୁ ନିଜର ଆଚରଣ ଉଚ୍ଚାରଣର ସଂଯମ ରକ୍ଷା କର, ବିଶ୍ୱାସ କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେ କେବେ ତୁମକୁ ନିରାଶ କରିବେ, କେବେ କରିବେ, ତୁମକୁ ଗୋଟେ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଯାହା ଦରକାର ଏମାନେ ଯୋଗାଇ ଦେବେ, ଚେଷ୍ଟା କରିବେ।
ତାଛଡ଼ା ଛାତ୍ରମାନଙ୍କ କଥା କହିବାକୁ ଗଲେ ଏଇଆ, ଯଦି ଜାହାଜରୁ ଜାହାଜ ସମୁଦ୍ରରେ ଯାଉଛି ତାକୁ କୁଆଡ଼େ ଯିବ, କେଉଁ ଦିଗକୁ ଯିବ ତାକୁ ଗୋଟେ କମ୍ପାସ୍, ତାକୁ ଦିଗ ନିର୍ଣ୍ଣୟ ଯନ୍ତ୍ର କ'ଣ ଜଣାଏ। ଯଦି ଜାହାଜ ଇଆଡ଼କୁ ଯିବ ଯେଉଁ ଉଡ଼ାଜାହାଜ ସେଭଳିଆ ସେଠି ରାଡ଼ାର ଅଛି ସୂଚନା, ତମେ କୁଆଡ଼କୁ ଯିବ କ'ଣ କରିବ ନିଜେ ଜାଣିନା, ରାଡ଼ାର ଅଛି ବା ତୁମର କମ୍ପାସ୍ ନାହିଁ। ଯଦି କମ୍ପାସ୍ ଥାଆନ୍ତା କୌଣସି ଗାର୍ଡିଆନ୍ ଏଠି ପିଲାଙ୍କୁ ଆଡ଼ମିସନ୍ କରିସାରିଲା ପରେ ଖୁବ କମ୍ ଗାର୍ଡିଆନ୍ ବୋଧେ 10% ଆହୁରି ମାନେ ଆର ଲାଷ୍ଟ ଇୟର ରଖିଥିଲା 531 ଠାକୁର ଏଇଠି ଦେଖିବେ, ଠାକୁର ଏଇଠି ବସନ୍ତୁ ଦେଖିବେ। ଆଜି ଗୁରୁ ଦିବସରେ ସବୁ ପିଲାମାନେ କ'ଣ ସବୁ ଦେଇଛନ୍ତି, ଆଜି ଗୁରୁ ଦିବସରେ କ'ଣ ବସିବ, କୋଡ଼ରେ ବସିବ, ଗୋଡ଼ ବଜେଇବନି ତ ଠାକୁର ରାଗିଯିବେ। ରାଧାକୃଷ୍ଣ ଭଲ ବି ହେଇଛି, ଏତେ କଲର୍ ଏକୁ ନାହିଁ, ବଢିଆ ଲାଗୁଛି। ଷ୍ଟୁଡେଣ୍ଟ ସବୁ ଦେଇଛନ୍ତି, ଏ ବେଶ ପିଲା କ'ଣ ଦେଇଛନ୍ତି, ଖୋଲିଦେବ ତାପରେ ସେ ଗଣପତି ବାପାଙ୍କୁ ଛାଡ଼ୁନି ଘଣ୍ଟାଟେ, ଏବେ ଏପଟ ରେଡ୍ କ୍ୱାଲିଟି ହବ ପୁରୁଣା ଛୁଆ ସବୁ ମୋର କିଛି ଫୋନ୍ କଲେଣି ଆସିବେ। କ'ଣ ମୋ ପାଇଁ ସରପ୍ରାଇଜ୍ ନା କ'ଣ, ମୋତେ ରିଫିଲ୍ କରୁନ ବାବାରେ ବାବା ଟିକେ ବାବା ଟିକେ ମା ପାଖକୁ ପଳା, ମା ପାଖକୁ ଯାଅ, ଏଇଠି ଇଆଡ଼େ ମରିବ ନା ସେ ତାକୁ ହାତ ଟାଣୁଛନ୍ତି।